ଥରେ ଗୋଟେ ପॉश ରେଷ୍ଟୁରାଣ୍ଟରେ ଗୋଟେ ସାନ ପିଲାଟେ ଆସି ପହଞ୍ଚିଲା। ତାକୁ ଦେଖି ୱେଟର ଗୋଟେ ବଡ଼ ସ୍ମାଇଲ୍ କଲେ ଆଉ କହିଲେ ୟେସ୍ ହ୍ୱାଟ୍ ୱୁଡ୍ ୟୁ ଲାଇକ୍ ଟୁ ଅର୍ଡର। ପିଲାଟି କହିଲା ମୁଁ ଗୋଟେ ଡେଜର୍ଟ ଖାଇବାକୁ ଚାହୁଁଛି ଅଙ୍କଲ, ଆପଣ ମୋତେ କୋଉଟା ଗୋଟେ ସଜେଷ୍ଟ କରିବେ କି? ୱେଟର କହିଲେ ୟେସ୍ ଆଇ ୱୁଡ୍ ସଜେଷ୍ଟ ଚୋକୋ ଭ୍ୟାନିଲା ଫଜ୍, ଯୋଉଟାକି ଆମ ରେଷ୍ଟୁରାଣ୍ଟର ସବୁଠୁ ପପୁଲାର ଡେଜର୍ଟ। ପିଲାଟି ପଚାରିଲା ଅଙ୍କଲ ସେଟା କେତେ ପଇସା? ୱେଟର କହିଲେ ସେଇଟା 400 ଟଙ୍କା। ପିଲାଟି ନିଜ ପକେଟରୁ କିଛି ନୋଟ୍ କିଛି ଚେଞ୍ଜ କାଢ଼ି ଗଣିବାକୁ ଲାଗିଲା। ୱେଟର ତାକୁ ଗୋଟେ ଷ୍ଟ୍ରେଞ୍ଜ ଲୁକ୍ ଦେଲେ କି ଯଦି ପଇସା ନଥିଲା ତାହେଲେ ଏଠି ପॉश ରେଷ୍ଟୁରାଣ୍ଟକୁ ଆସିବା କ'ଣ ଦରକାର। ପଇସା ଗଣି ସାରିଲା ପରେ ପିଲାଟି ପଚାରିଲା ଯଦି ମୁଁ ଚକୋଲେଟ୍ ସସ୍ ଆଲମଣ୍ଡ ୱେଫର୍ ଏଗୁଡ଼ାକ ସବୁ ନ ନେଇକି ଖାଲି ଆଇସ୍କ୍ରିମ୍ ଖାଇବି ତାହେଲେ କେତେ ପଇସା ପଡ଼ିବ? ୱେଟର କହିଲେ ତାହେଲେ 2ଟା ସ୍କୁପ୍କୁ 300 ଟଙ୍କା ପଡ଼ିବ। ପିଲାଟି ପୁଣି ଟିକେ ଚିନ୍ତା କଲା ଆଉ କହିଲା ଯଦି ମୁଁ ସିଙ୍ଗଲ ସ୍କୁପ୍ ନେବି ତାହେଲେ କେତେ ପଇସା ପଡ଼ିବ? ଏତେବେଳକୁ ୱେଟରଙ୍କର ଧୈର୍ଯ୍ୟଚ୍ୟୁତି ଘଟି ସାରିଥିଲା। ସେ କହିଲେ ସିଙ୍ଗଲ ସ୍କୁପ୍କୁ 200 ଟଙ୍କା। ପିଲାଟି ହସିକି କହିଲା ହଁ ଅଙ୍କଲ ମୁଁ ଗୋଟେ ସିଙ୍ଗଲ ସ୍କୁପ୍ ଆଇସ୍କ୍ରିମ୍ ଅର୍ଡ଼ର କରିବାକୁ ଚାହେଁ। ଆଉ କିଛି ନ କହି ୱେଟର ଜଣକ ଅର୍ଡ଼ର ନେଇକି ଚାଲିଗଲେ ଆଉ ନିଜ ବନ୍ଧୁମାନଙ୍କୁ କହିଲେ ଆରେ ୟାର ସନ୍ଧ୍ୟା ବେଳଟାରେ ଗୋଟେ ପୁରା ଟେବୁଲରେ ଗୋଟେ ଛୋଟ ପିଲାଟେ ଆସି ବସୁଛି ଆଉ ଅର୍ଡ଼ର କ'ଣ କରିଛି ସିଙ୍ଗଲ ସ୍କୁପ୍ ଆଇସ୍କ୍ରିମ୍। କ'ଣ ଯେ ମୋତେ ଟିପ୍ ମିଳିବ ତା ପାଇଁ ମୁଁ ଏତେ ସମୟ ନଷ୍ଟ କଲି। କିଛି ସମୟ ପରେ ୱେଟର ଗୋଟେ ପ୍ଲେଟ୍ରେ ସିଙ୍ଗଲ ସ୍କୁପ୍ ଆଇସ୍କ୍ରିମ୍ ଆଣି ପିଲାଟିକୁ ଦେଇଦେଲେ ଆଉ ଅନ୍ୟ ଟେବୁଲ୍ସ ମାନଙ୍କରେ ଅର୍ଡ଼ର ନେବାରେ ବ୍ୟସ୍ତ ହୋଇଗଲେ। ଆଉ ଥରେ ବି ଆସି ପଚାରିଲେନି ଆଇସ୍କ୍ରିମ୍ କେମିତି ହେଇଛି ବା ସେ କିଛି ଅଲଗା ଅର୍ଡ଼ର କରିବାକୁ ଚାହିଁବ କି ନାହିଁ, ଯେଉଁଟାକି ସେ ରେଷ୍ଟୁରାଣ୍ଟର ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍। କିଛି ସମୟ ପରେ ଯେତେବେଳେ ୱେଟର ଜଣକ ଆସିଲେ ସେଇ ଟେବୁଲରେ ପିଲାଟି ଅଛି କି ନାହିଁ ଦେଖିବା ପାଇଁ, ପିଲାଟି ବିଲ୍ ଦେଇ ଚାଲି ଯାଇଥିଲା। ଟିକେ ଟେନସନ୍ରେ ଆସି ୱେଟର ଜଣକ ବିଲ୍ରେ କେତେ ପଇସା ଅଛି ଚେକ୍ କଲେ, କାଳେ କମ୍ ପଇସା ଦେଇଥିବ। ଦେଖିଲା ବେଳକୁ ଗୋଟେ ସ୍ମାଇଲି ଡ୍ର କରାଯାଇଥିଲା। ବିଲ୍ ଉପରେ ଲେଖା ହେଇଥିଲା ଥ୍ୟାଙ୍କ ୟୁ ଫର୍ ଦ ଆଇସ୍କ୍ରିମ୍ ଆଉ ପଇସା ଗଣିଲା ବେଳକୁ ସେଥିରେ 300 ଟଙ୍କା ଥିଲା। 200 ଟଙ୍କା ଆଇସ୍କ୍ରିମ୍ ଆଉ 100 ଟଙ୍କା ବିଲ୍। ସେଦିନ ସେ ୱେଟରଙ୍କୁ କେଉଁ ବି ଟେବୁଲରୁ 100 ଟଙ୍କା ଟିପ୍ ମିଳିନଥିଲା। ଦ୍ୟାଟ୍ ଇଜ୍ ଦ ହାଇଏଷ୍ଟ ଟିପ୍ ହି ଗଟ୍ ଅନ୍ ଦ୍ୟାଟ୍ ସିଙ୍ଗଲ୍ ଡେ। କହିବାର କାରଣ ହେଉଛି କିଛି ଭଲ କରିବା ପାଇଁ ବୟସ ବା ଅଭିଜ୍ଞତାର ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ଗୋଟେ ଭଲ ମନର। 300 ଟଙ୍କାରେ ପିଲାଟି 2ଟି ସ୍କୁପ୍ ଆଇସ୍କ୍ରିମ୍ ଖାଇପାରିଥାନ୍ତା, କିନ୍ତୁ ସେ ସିଙ୍ଗଲ ସ୍କୁପ୍ ଆଇସ୍କ୍ରିମ୍ ଖାଇଲା କାହିଁକିନା ସେ 100 ରୁପିଜ୍ ଟିପ୍ ଦେବାକୁ ଚାହୁଁଥିଲା। ଆଉ ଆମେ ବହୁତ ଶୀଘ୍ର ଅନ୍ୟମାନଙ୍କୁ ଜଜ୍ କରିଦେଉ ନାଇଁ, କାହାର ବୟସ ବା କାହାର ବିହେଭିୟରରୁ ତାଙ୍କୁ ଜଜ୍ କରିବା ଅନୁଚିତ। କିଏ ଜାଣେ ଯାହାଙ୍କୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରିଥିବେ ସେ ଆପଣଙ୍କ ପାଇଁ କିଛି ଭଲ ବି କରିପାରନ୍ତି। Hope you all like the story. Thank you. Take care.